ଜୟ ଜଗନ୍ନାଥ ସାଙ୍ଗମାନେ। ଅଖା ସଜାଡ଼ିଲା ବେଳେ ମୋର ରିଷି ଆସିଥିଲା ବୁଲିବାକୁ ଆମ ଘର। ଏ ଚୁଇଁ ସହ ସମୟ ଜଣା ପଡ଼ୁନଥିଲା। କିଛି ସମୟରେ ମୋର ସବୁ କାମ ସରିଯାଇଥିଲା। ସବୁଠୁ କୁନି ଭାଇ ଇଏ ମୋର ଠୁକୁ ଠୁକୁ ଚାଲୁଛି, ଦେଖୁନା ଏବେ ସିଏ ଆମର। ବର୍ଷା ଆସିବା ଆଗରୁ ନୀଲୁକୁ ନେଇ ଚାଲିଲି ବୁଲେଇବାକୁ, ହେଲେ ଏ ପବନ ଦେଖି ଆଗକୁ ଆଉ ଯାଇ ନପାରି। କେତେ ସୁନ୍ଦର ଲାଗୁଥିଲା ଏ ବର୍ଷାରେ ଆକାଶ ଗଛ। ସେଇ ସମୟରେ ପଡ଼ିଥିଲା ଆମ୍ବ ଗଛରୁ ଆମ୍ବ। ମଜା ଲାଗୁଥିଲା ଦେଖି, ସବୁ ଆମ୍ବ ପାଇଁକି ଦୌଡ଼ୁଥିଲେ। ଆସିକି ଭାଇ ଭଉଣୀ ସବୁ ଗୋଟିଏ ଜାଗାରେ ବସି ପଡ଼ିଥିଲେ। ଖୁଡ଼ି ଦେଇଥିଲେ କରିକି ଟିକେ ପପକର୍ଣ୍ଣ। ଜେଜେ ମାଙ୍କ ଅପାଙ୍କ ସହ ବସି ଚାଲିଥିଲା ଟିକେ ଗପ। ଆଲୋ ଦେଖୁନା ଆମ ଚୁଇଁକୁ, ମାଙ୍କଡ଼ ପାଟିରେ ପପକର୍ଣ୍ଣ ପୁରେଇ ଦେଲାଣି ଗେବିକି। ନୂଆ ଜିନିଷଟା ଆଜି ଦେଖିଲି, ଆମ ଫୁଲ ଗଛରେ ଚଢ଼େଇ ଅଣ୍ଡା ଦେଇ ବସା କରିଛି। ନୀଲକୁ ଟିକେ ଗେଲା କରୁଥିଲି ଭରି ଭରି, ଭିଡ଼ିଓ ପାଇଁକି ଦଉଥିଲା ପୋଜ ଖାଲି। ରାତିରେ କରିଥିଲୁ ଅଣ୍ଡା ଫିଷ୍ଟ, ଆଉ ସେଠି କରିଦେଇଥିଲୁ ଟିକେ ସତ୍ୟାନାଶର କାମଟି। ତରକାରୀ ଝୋଳକୁ ସବୁ ଢାଳି ଦେଇଥିଲା ଟୁଙ୍ଗୁରି ଆମରି। କେମିତି ଲୁଚେଇକି ଆଣୁଛି ପୋଛା ମାରିବା ପାଇଁ। ଏମିତି ମଜାମସ୍ତି ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ ଟେକ୍ କରିବାଟା ଭାରି ଜରୁରୀ।